ବେଲ ସରବତ ବନାଇବି। ମୁଁ ଆଣିଥିଲି ବେଲ ଗୋଟେ, ସେଇଟାରୁ ବେଲ ସରବତ ପିଆଯିବ। ବେଲ ଆଣି ହେବ ଆଉ ତାପରେ ପିଆଯିବ। ଏଇଟା ନୀତିଦିନିଆ କାମ ମୋର ନୁହେଁ, ଲେକିନ ମୁଁ ଯେବେ ଗରମ ଲାଗେ ସେଥିପାଇଁ ଗୋଟେ ଗୋଟେ କରି ପିଆଯାଏ। ଆଜି ବେଲ ଗୁଲା ହେଉଛି, ଏହାପରେ ଚିନି ଦିଆଯିବ। ଚିନି ପିଇ ପରେ ବେଲକୁ ଗିଲାସରେ ଦିଆଯିବ। ଗିଲାସରେ ତାପରେ ପିଆଯିବ। ମୋତେ ବେଲ ସରବତ ଭଲ ଲାଗେ, ସେଥିପାଇଁ ମୁଁ ବେଲ ଆଣିକରି ଗୋଟେ ପିଏ। ଚିନି ଦେବ କି? ଆମ ବାରିରେ ବେଲ ଗଛ ଅଛି, ସେଥିପାଇଁ ମୁଁ ବେଲ ପାଏ ଆଉ ବେଲ ସରବତ ପିଏ। ଆପଣମାନେ ବି ବେଲ ପାଇଲେ ସରବତ ପିଇବେ। ବେଲ ସରବତ ପିଇଲେ ପେଟକୁ ଥଣ୍ଡା ଲାଗେ, ସେଥିପାଇଁ ଲୋକମାନେ ଗରମ ଦିନେ ସରବତ ପିଅନ୍ତି। ଆଉ ପାଣି ଦେବି କି ବାପ? ଆଉ ପାଣି ଦେବି କି? ଦଉଛି ଦେବ ପାଣି ରଖୁଛି। बेल सरबत रेडी हो गला, एखन पियो।